ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଆଜି ମଣ୍ଡଳ ବିଜେପି ପକ୍ଷରୁ କଣ୍ଟାବାଞ୍ଜି ବିଜେପି ମଣ୍ଡଳ ସଭାପତି ମୁରାରୀ ଲାଲ ଅଗ୍ରୱାଲଙ୍କ ସଭାପତିତ୍ୱରେ ପାଞ୍ଚ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ରେଲୱେ ଜମି ଉପରେ ପ୍ରାୟତଃ 200 ପରିବାର କୁଡ଼ିଆ ଘର କରି ବସବାସ କରିଆସୁଥିଲେ। ବର୍ତ୍ତମାନ କଣ୍ଟାବାଞ୍ଜି ରେଲୱେର ଉନ୍ନତି ଏବଂ ଦୋହରୀକରଣ ଯୋଗୁଁ ୱାର୍ଡ ନମ୍ବର 12 ଓ 13ର 200ରୁ ଉର୍ଦ୍ଧ୍ୱ ଘରକୁ ରେଲୱେ କର୍ତ୍ତୃପକ୍ଷ ଭାଙ୍ଗି ଦେଇଛନ୍ତି। ଏହାଫଳରେ 200 ପରିବାର ଭୂମିହୀନ ଓ ବେଘର ହୋଇ ଗଛମୂଳ ଓ କାହା ଘର ବାରଣ୍ଡାରେ ରହି ଦିନ ବିତାଉଥିବା କୁହାଯାଉଛି। ଏ ବିଷୟ ନେଇ ଶାନ୍ତିପୂର୍ଣ୍ଣ ଭାବରେ ପୂର୍ବରୁ 4 ଥର ସ୍ଥାନୀୟ ତହସିଲଦାରଙ୍କୁ ଜ୍ଞାପନ ପତ୍ର ଦିଆଯାଇଥିଲେ ମଧ୍ୟ ଆଖି ଦେଖାଣିଆ କାର୍ଯ୍ୟ ହୋଇନଥିବା ଯୋଗୁଁ ଆଜି ସ୍ଥାନୀୟ ମଣ୍ଡଳ ବିଜେପି ପକ୍ଷରୁ ଏକ ବିଶାଳ ରାଲି କଣ୍ଟାବାଞ୍ଜି ଇନ୍ଦିରା ଛକଠାରୁ ବାହାରି ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। କିଛି ଘଣ୍ଟା ଧାରଣା ଦେବା ପରେ ସ୍ଥାନୀୟ ତହସିଲଦାରଙ୍କୁ 5 ଦଫା ଦାବିପତ୍ର ଦିଆଯାଇଥିଲା। ସ୍ଥାନୀୟ ତହସିଲଦାରଙ୍କ ଆଶ୍ୱାସନା ପରେ ଗଣଧାରଣା ସ୍ଥଗିତ କରାଯାଇଥିଲା। 5 ଦଫା ଦାବି ଭିତରେ ଘର ଭାଙ୍ଗିଥିବା ପ୍ରତ୍ୟେକ ପରିବାରକୁ 4 ଡିସିମିଲ୍ ଜାଗା, 1,00,000 ଟଙ୍କା ସହାୟତା ରାଶି, ସରକାରଙ୍କ ଜାତୀୟ ପରିବାର ଓ ମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଆଦି ଦାବି ରହିଛି। ଏ ପ୍ରମୁଖ ଦାବି ସମ୍ବଳିତ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ସେଥିଲାଗି ଆମେ ଏଇଟା ସରକାରକେ 4 ଡିସିମିଲ୍ ଲେଖା ଜାଗା ମାଗିଛୁ। ଆମର ରେଲି ଧାରଣାର ମୁଖ୍ୟ ଦାବି, ଯେଉଁ ଭୂମି ଓଡ଼ିଶା ଆମର କଣ୍ଟାବାଞ୍ଜିରେ 50 ବର୍ଷ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ ବସବାସ କରି ଆସୁଛନ୍ତି ତାଙ୍କର ଘରଟା ରେଲୱେ ଡେଭଲପମେଣ୍ଟ ପାଇଁ ଭାଙ୍ଗିଗଲାଣି। ତାଙ୍କ ପାଇଁ 4 ଡିସିମିଲ୍ ଜାଗା ଓଡ଼ିଶା ସରକାରର ଯୋଜନା ହିସାବରେ ଦିଆଯିବାର କଥା, କିନ୍ତୁ ଆମେ 3 ଥର ଆସିସାରିଲୁଣୁ ସମସ୍ତେ ଗରିବ ପରିବାରମାନେ ଆସିଲେଣି, କିନ୍ତୁ ତାଙ୍କୁ ଜମିଟା 4 ଡିସିମିଲ୍ଟା ଦିଆଯାଉ ନାହିଁ। 500 ପରିବାର ଦେଲା ପରେ ମାତ୍ର 18 ପରିବାରକୁ ଜରି ଦିଆଯାଇଛି, ଜରି ବି ଦିଆଯାଉ ନାହିଁ। ଏ ବର୍ଷା ସମୟ ଆସିଗଲା, ଆମେ ତହସିଲ ମହୋଦୟ କହୁଛୁ କି କମ୍ ସେ କମ୍ ଜରି ଦିଅ, ଯଦି ଜରି ବି ନେଇଦେବ ଆଉ କିଛି ଦୁର୍ଘଟଣା ହେଇଯାଏ ତାର ଜବାବଦାରୀ ଆପଣ ନିଅ। ତାଙ୍କେ କହୁଛନ୍ତି ଆଉ ବେଶୀ ଆଣ ନାହିଁ, ଆଉ ଆମେ ଜାଗାଟା କରିପାରିବୁ ନାହିଁ। 4 ଡିସିମିଲ୍ ଜାଗା ପାଇଁ ଏମାନେ ଲୋକଙ୍କୁ ପ୍ରଲୋଭନ କି କ'ଣ ପ୍ରଭାବିତ କରିକିରି ସବୁ ଆସୁଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନଙ୍କର ଘର ଭଙ୍ଗାଯାଇଛି ସେ ଲିଷ୍ଟଟା ଆମେ ରେଲୱେ ତରଫରୁ ରିକ୍ୱେଷ୍ଟ କରିଥିଲି। ବର୍ତ୍ତମାନ ରେଲୱେ ମୋତେ 76 ଜଣଙ୍କର ଘର ଲିଷ୍ଟ ଦେଇଛନ୍ତି ଯେଉଁ ଘର ଭଙ୍ଗାଯାଇଛନ୍ତି, ତେଣୁ 4 ଡିସିମିଲ୍ ଜାଗା ସରକାରଙ୍କର ନିୟମ ଅନୁସାରେ ଦିଆଯିବ। ତା'ର ପୁଣି ଗୋଟେ ପ୍ରୋସିଜିଓର ଅଛି, ଆର୍ଏ ଇନକ୍ୱାରି କରିବ, ସେ ଲୋକ ପ୍ରକୃତରେ ଯୋଗ୍ୟ କି ନୁହେଁ ସେଟା ଦେଖାଯିବ। ଯାହା ସରକାରର ନିୟମ ଅଛି, ତା'ର କୌଣସି ଜାଗାରେ ଘର ଦ୍ୱାର ନଥିବ କି ମାନେ ଘର ଡିହି ନଥିବ କି ଜମିବାଡ଼ି ବିଶେଷ ନଥିବ, ତା'ର ବାର୍ଷିକ ଆୟ 40,000ରୁ କମ୍ ହୋଇଥିବ, ସେମିତିଆ ତା'ର ଯେଉଁ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ପ୍ରକୃତରେ ଏମାନଙ୍କର ଅଛି କି ନାହିଁ ସେଗୁଡ଼ାକ ତନଖି କଲାପରେ, ଇନକ୍ୱାରି କଲାପରେ ଯେଉଁମାନେ ଯୋଗ୍ୟ ବିଜେତ ହେବେ ସେମାନଙ୍କୁ ଜାଗା ଦିଆଯିବ। କିନ୍ତୁ ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।